ଶୀଘ୍ର ପରଦାକୁ ଆସୁଛି, ଫେରିଲେ ମୁଁ ତୁମର। ଆଉ ଦର୍ଶକଙ୍କ ପାଇଁ ନେଇ ଆସିଛି ଲଭ୍ ରୋମାନ୍ସ ଭରା ଓଡ଼ିଆ ଫିଲ୍ମ ଫେରିଲେ ମୁଁ ତୁମର। ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମର ଅଡିଓ ଟ୍ରେଲର ରିଲିଜ ହୋଇଯାଇଛି। ତେବେ ଏହି ଫିଲ୍ମର କାହାଣୀଟି ଏକ ସୁନ୍ଦର ପ୍ରେମ କାହାଣୀ ଉପରେ ଆଧାରିତ। ତେବେ ଏହି ଫିଲ୍ମରେ ନାୟକ ଭାବେ ସମ୍ବିତ ଏବଂ ନାୟିକା ଭୂମିକାରେ ତୃପ୍ତି ନଜର ଆସୁଛନ୍ତି, ଆଉ ମୁଖ୍ୟ ଭୂମିକାରେ ନଜର ଆସିବେ ବବି ମିଶ୍ର। ଏଥିସହ ଏହି ଫିଲ୍ମରେ ବଡ଼ ବଡ଼ ଅଭିନେତା ନଜର ଆସୁଛନ୍ତି। ବବି ମିଶ୍ର, ହରି ମହାପାତ୍ର, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ଭାବନାଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିବ। ସତ କଥା କହୁଛି, କଷ୍ଟକର ଗୋଟେ ସିନେମା କରାହେଇଛି, ବହୁତ କଷ୍ଟକର। ଯଦି ଦର୍ଶକମାନେ ଆକୁ ଭଲ ପାଇବା ଦେବେ, ତାପରେ ମୁଁ ପୁଣି ବି ସିନେମା ତିଆରି କରିବି। ଓଡ଼ିଆ ଦର୍ଶକ ମୋତେ ଭଲ ପାଇବେ, ଯେଉଁ ଆଲବମ୍ରେ ଯେଉଁ ଭଲ ପାଇବା ଦେଇଥିଲେ ସିନେମାରେ ବି ଦେଉଛନ୍ତି, ଦେବେ ମଧ୍ୟ। ତ ବହୁତ ଭଲ ଷ୍ଟୋରି ଅଛି, ଆକ୍ସନ୍, ଲଭ୍ ସବୁ ଏ ଫିଲ୍ମରେ ଭରପୁର ହେଇକି ଅଛି। ତ ବହୁତ ଖୁସି ଲାଗୁଛି ଯେ ହରି ଭାଇ, ବବ ଭାଇ, ତୃପ୍ତି, ସମ୍ବିତ ସମସ୍ତେ ବହୁତ କୋଅପରେଟିଭ, ପପି ଭାଇ ସମସ୍ତେ ବହୁତ କୋଅପରେଟିଭ, ବହୁତ ସପୋର୍ଟ କରିଛନ୍ତି ସେ ଫିଲ୍ମରେ। ବହୁତ କଷ୍ଟରେ ଆମେ ସେ ଫିଲ୍ମକୁ କମ୍ପ୍ଲିଟ୍ କରିଛୁ। ତ ଏକ୍ସପେକ୍ଟ କରିବି ଆପଣମାନେ ଆସିବେ, ହୋପ୍ ଫିଲ୍ମଟା ବେଷ୍ଟ ହେଇଛି ଆଉ ଆପଣମାନଙ୍କୁ ବି ପସନ୍ଦ ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ଆହୁରି ବହୁତ ସାରା ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଏହି ଫିଲ୍ମରେ ସଙ୍ଗୀତ ଗୁଡ଼ଲି ରଥ କରିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ ଏବଂ ଅର୍ପିତା। ଦୁଇ ପ୍ରେମ ପକ୍ଷୀକୁ ଏକାଠି କରିବା ପାଇଁ ସାଙ୍ଗ ହିସାବରେ ହରି ମହାପାତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଯାହା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ହରି ମହାପାତ୍ର। କମେଡ଼ି ଅଛି, ସିରିୟସ୍ ବି ଅଛି, ଯେ ମୋର ସାଙ୍ଗ ହିସାବରେ ତ୍ୟାଗ ହିରୋ ପାଇଁ, ହିରୋଇନ୍ ପାଇଁ ଦୁଇ ଜଣଙ୍କୁ ମିଶାଇବାର ସହାୟକ ହେଇଛି। ଭଲ ଲାଗିଛି ଯେ ଥ୍ରୁ ଆଉଟ୍ ଗୋଟେ ଭଲ କ୍ୟାରେକ୍ଟର ଏବଂ ଲେଙ୍ଥ ଥିବା କ୍ୟାରେକ୍ଟର ଏବଂ ଅଭିନୟ କରିବାର ସ୍କୋପ୍ ଥିବା ଚଳଚ୍ଚିତ୍ର, ତେଣୁ ଯେଉଁଥିରେ ଅଭିନୟ କରିବା ସ୍କୋପ୍ ଥାଏ ମୁଁ ସେଠି ଭଲ ପାଏ କରିବାକୁ, ଏବଂ ଏ ସିନେମାରେ ସେ ହେଇଛି। ଇଟ୍ସ ଏ ପିଓର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ 2 ଘଣ୍ଟା 10 ମିନିଟ୍ ଗୋଟେ ଏଣ୍ଟରଟେନମେଣ୍ଟ ସ୍ଟୋରି। ମ୍ୟୁଜିକାଲ ଗୁଲି ରଥ ପାଇଁ ବହୁତ ଇଜ୍ ଏ ହିରୋ ଅଫ୍ ଦ ଡେ ଟୁଡେ, ବହୁତ ବଢ଼ିଆ ଗୀତ କରୁଛି, ଏ ଏସ୍ ଜଣେ ୱଣ୍ଡରଫୁଲ୍ ଜବ୍, ବଢ଼ିଆ ଗୀତ ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଫେବୃଆରୀ 14 ସେମାନେ ପ୍ରଡ୍ୟୁସର୍ସ ଭାବୁଛନ୍ତି ରିଲିଜ୍ କରିବାକୁ। ଇଟ୍ସ ଏ ପିଓର ଲଭ୍ ଷ୍ଟୋରି, ଏନ୍ଜୟ ଇଟ୍। ଲଭ୍ ରୋମାନ୍ସ ଆକ୍ସନ୍କୁ ନେଇ ଆସୁଛି ଫେରିଲେ ମୁଁ ତୁମର। ବର୍ତ୍ତମାନ ଟ୍ରେଲର ଅଡିଓ ରିଲିଜ୍ ହୋଇଥିବା ବେଳେ ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆଉ ଦର୍ଶକଙ୍କ ମନ ଜିତିବ ବୋଲି ଆଶା ରଖିଛନ୍ତି ବବି ମିଶ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।